ଅଘୋଷିତ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ଏବଂ ଅହେତୁକ ବିଦ୍ୟୁତ୍ ଶୁଳ୍କ ପ୍ରତି ବାଦରେ ଭାରତୀୟ ଜନତା ପାର୍ଟି ରେମୁଣା ତରଫ ଆପଣ ଦେଖୁଛନ୍ତି ଏକ ବିଶାଳ ରାଲି କରାଯାଇଛି ଏବଂ ରାଲିରେ ସେମାନେ ଯେଉଁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିର ତୁରନ୍ତ ପ୍ରତ୍ୟାହାର ପଇସା ନେଉଛ ଯୋଗ କରି ଭୋଲ୍ଟେଜ୍ ଦେଉନ କ'ଣ ପାଇଁ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କର ଏବଂ ବିଦ୍ୟୁତ୍ ଶୁଳ୍କ ଦିଅ ବଢ଼ାଇ ଲୋ ଭୋଲ୍ଟେଜ୍ କ'ଣ ପାଇଁ ଏଭଳି ପ୍ରତିବାଦ କରୁଛନ୍ତି ଏବଂ ନାରା ଦେଇକି ସେମାନେ ଯେଉଁ ବାଲେଶ୍ୱର ଯେଉଁ ଅଛି ଯେଉଁ ଜାନୁଗଞ୍ଜ ଗୋଲେଇଠାରେ ଅଛି TPNODL ଯେଉଁ ଅଛି ଟାଟାର ପାୱାର ଯେଉଁ ପ୍ରୋଜେକ୍ଟ ଯେଉଁ ଅଛି ଯେଉଁ ତାରି ଅଫିସ୍ ସାମ୍ନାକୁ ଯାଉଛନ୍ତି ସେମାନେ ବିକ୍ଷୋଭ କରିବା ପାଇଁ କି ଯେଉଁମାନେ ଏଭଳି ବାରମ୍ବାର ରାଜ୍ୟ ସରକାର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରୁଛନ୍ତି ଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଏହାକୁ ପ୍ରତିବାଦ କରି ସେମାନେ ରାଜ୍ୟର ବିଭିନ୍ନ ଜାଗାରେ ଯେଉଁ ବିଦ୍ୟୁତ୍ ଅଫିସ୍ ଅଛି ବା ଇଲେକ୍ଟ୍ରିକ୍ ଅଫିସ୍ ଅଛି ଅଫିସ୍ ସାମ୍ନାରେ ସେମାନେ ପ୍ରତିବାଦ କରୁଛନ୍ତି ଆଜି ମଧ୍ୟ ସେଭଳି ଆମ ସହିତ ଅଛନ୍ତି ଯେଉଁ ରେମୁଣାର ପୂର୍ବତନ ବିଧାୟକ ଯାଇଛନ୍ତି ଗୋବିନ୍ଦ ଦାସ ସେ ମଧ୍ୟ ଏହାର ପ୍ରତିବାଦ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଆଜ୍ଞା କ'ଣ କହିବେ ସାରା ରାଜ୍ୟରେ ଏଭଳି ଆପଣମାନେ ବାରମ୍ବାର ଏଭଳିଆ ପ୍ରତିବାଦ କରୁଛନ୍ତି ସମସ୍ତେ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ବିକ୍ଷୋଭ କରୁଛନ୍ତି କେତେ ପ୍ରଭାବ ଦେଖିବାକୁ ମିଳୁଛି ପ୍ରଭାବ ପଡ଼ୁଛି ନା ପଡ଼ୁନି ବିରୋଧୀ ଦଳ ହିସାବରେ ଆମେ ଲୋକମାନଙ୍କର ନ୍ୟାୟ ଦାବି ସରକାର ପାଖରେ ରଖୁଛୁ ଯେଉଁଭଳି ଭାବରେ ରାତିରେ ଅଘୋଷିତ ବିଦ୍ୟୁତ୍ କାଟ ହେଉଛୁ ଲୋକମାନଙ୍କ ପରେ ବାରମ୍ବାର ଭୁଜବେଳା ନଳିତବେଳା ଭଳି ଇଏ ଦର ବୃଦ୍ଧି କରୁଛନ୍ତି ସରକାର ତାଙ୍କର ମନ ଇଚ୍ଛା ଏଇ ଯେଉଁ କରୁଛନ୍ତି ଏଥିପାଇଁ ଆମେ ପ୍ରତିବାଦ କରୁଛୁ ଲୋକମାନଙ୍କୁ ଚାଷୀମାନଙ୍କୁ ନିହାତି ରିହାତି ଦାମରେ ଦେବା ଦରକାର କିନ୍ତୁ ଏ ସରକାର ମାନୁନାହାନ୍ତି ବିଧାୟକମାନେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବିଧାନସଭାରେ ମଧ୍ୟ ଏକଥା ଉଠାଇଛନ୍ତି ଇଏ ସରକାର ମାନୁନାହାନ୍ତି ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛେ ଲୋକମାନଙ୍କ ପାଇଁ କରୁଛୁ ଲୋକମାନଙ୍କୁ ସଚେତନ କରୁଛନ୍ତି ଲୋକମାନଙ୍କ ପାଇଁ ସେମାନେ ଦାବି ଉପସ୍ଥାପନ କରୁଛନ୍ତି କି ସରକାର ତୁରନ୍ତ କେଉଁଭଳି ଭାବେ ଶୁଣିବେ ଏ ନେଇକି ପ୍ରତିବାଦ କରାଯାଉଛି ଆଜ୍ଞା ଆଜି ମଧ୍ୟ ଆପଣ ପ୍ରତିବାଦ କରୁଛନ୍ତି ଯେଉଁ ବିଦ୍ୟୁତ୍ ଶୁଳ୍କ ବାରମ୍ବାର ବୃଦ୍ଧି କରାହେଉଛି ଏବଂ ତା ସହିତ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି ତ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ନେସ୍କୋ ଥିଲା ୟା ପରବର୍ତ୍ତୀ ସମୟରେ ଟାଟା ନେଇଛି ନିଶ୍ଚିତ ଭାବେ ଲୋକମାନେ ଭଲ ସୁବିଧା ପାଇବେ ବୋଲି ଯେଉଁ ଆଶା ରଖୁଛନ୍ତି ଆପଣ ପ୍ରକୃତରେ କ'ଣ ହେଉଛି ପ୍ରକୃତରେ ଲୋକମାନେ ଯେଉଁ ସୁବିଧା ପାଇଁ ଆଶା ରଖୁଛନ୍ତି ତାହା ଓଡ଼ିଶା ସରକାର କେବେ କରିବା ପାଇଁ ଦେଉନାହାନ୍ତି ବୃଦ୍ଧି ବିଦ୍ୟୁତ୍ ଶୁଳ୍କ ଯେଉଁ ଅହେତୁକ ବୃଦ୍ଧି ଫଳରେ ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ହେଉଛି କିନ୍ତୁ ଏଠି ବିଦ୍ୟୁତ୍ ଶୁଳ୍କ ଅହେତୁକ ମାତ୍ରାରେ ବଢ଼ି ଚାଲିଛି ଲୋକମାନେ ନାହିଁ ନଥିବା ଅସୁବିଧାରେ ଭୋଗ କରୁଛନ୍ତି ଲୋ ଭୋଲ୍ଟେଜ୍ ବି ରହୁଛି ଏବଂ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ହେଉଛି ଲୋକ ବର୍ତ୍ତମାନ ବିଦ୍ୟୁତ୍ ପାଇଁ ଯେଉଁ ଯେ ସୁବିଧା ପାଇ ଆସୁଥିଲେ ଆଗରୁ ବର୍ତ୍ତମାନ ସେଇ ଲଣ୍ଠନ ଚୁଙ୍ଗି ଧରିବା ପରିସ୍ଥିତି ଆସିଲାଣି ତେଣୁ ରାଜ୍ୟ ସରକାର ଏଠି ବିଦ୍ୟୁତ୍ ଉତ୍ପାଦନ ହେଉଥିଲା ବେଳେ କାହିଁକି ଯେ ଏମିତି ଯେ ଟାଟା କମ୍ପାନୀ ହେଉ ଅନ୍ୟ କମ୍ପାନୀକୁ ପ୍ରୋତ୍ସାହନ ଦେଇକି ଏଠିକି ଆଣୁଛନ୍ତି କିନ୍ତୁ ଲୋକଙ୍କ ପାଖରୁ ଲୁଟିକି ପଇସା ନେଇକି ତାଙ୍କ କୋଷକୁ ରାଜ୍ୟ କୋଷକୁ ବଢ଼ାଉଛନ୍ତି ରାଜ୍ୟ ରାଜକୋଷକୁ ବଢ଼ାଉଛନ୍ତି ଲୋକମାନଙ୍କୁ ଲୁଟିକି ନେଇକି ଆପଣ ଦେଖିବେ ଯେଉଁ ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନ ହେଉଛି ସରକାର କିଣୁଛନ୍ତି ବିକୁଛନ୍ତି କମ୍ ପଇସାରେ କିଣୁଛନ୍ତି ଅଧିକା ପଇସାରେ କାହିଁକି ନା ନା ସରକାରଙ୍କର ଏଇଟା ଗୋଟେ ଅପରିଣାମଦର୍ଶିତା ବୋଲି ଭାବିବାକୁ ପଡ଼ିବ ବୁଝିଲେ ଲୋକମାନଙ୍କ ପାଖରୁ ପଇସା ନେବେ ଅଧିକ ଦର ଆଣିବେ ଦେଇକି ଲୋକମାନଙ୍କୁ ସବୁ ଅଧିକ ଦର ଏଇଟା ଗୋଟେ ବ୍ୟବସାୟ କରୁଛନ୍ତି ସେମାନେ ଏଇଟା ଗୋଟେ ବ୍ୟବସାୟରେ ଏ ଲୋକମାନଙ୍କୁ ସାଧାରଣ ଲୋକମାନଙ୍କୁ ବଳି ପକାଉଛନ୍ତି ଅଘୋଷିତ ବିଜୁଳି କାଟ ହେଉଛି ଦର ବୃଦ୍ଧି ହେଉଛି କେହି ଫୋନ୍ କଲେ ମଧ୍ୟ ଶୁଣୁନାହାନ୍ତି କୌଣସି ସମୟରେ ଗୋଟେ ବିଜୁଳି ମାନେ ଏତେ ଅବସ୍ଥା ଆମର ସାମଗ୍ରିକ ଭାବରେ ଓଡ଼ିଶା ଲୋକମାନଙ୍କୁ ଏତେ ନିର୍ଯାତନ ଦେଲାଣି ଏ କଥା କେହି ଶୁଣିବାକୁ ସରକାର ଶୁଣୁନାହାନ୍ତି ଏ କଥା ଯେତେ ବାରମ୍ବାର ସ୍ୱରୋତ୍ତୋଳନ ହେଲେ ବିଧାନସଭାରେ ହେଇଛି ସାରା ଓଡ଼ିଶା ଯାକ ବିଦ୍ୟୁତ୍ ବିଭାଗ ବିରୁଦ୍ଧରେ ଆଗେ ନେସ୍କୋ ଥିଲା ତାପରେ ଟାଟା ପାୱାରକୁ ଦେଲେ ଟାଟା ପାୱାରକୁ ଦେଇସାରିବା ପରେ ଟାଟା ପାୱାରର କର୍ମଚାରୀମାନେ କହିଲେ କର୍ମକର୍ତ୍ତାମାନେ କହିଲେ ଆମେ 24 ଘଣ୍ଟା ବିଜୁଳି ସେବା ଦେବୁ କୌଣସି ପ୍ରକାର ବିଭ୍ରାନ୍ତି ହେବ ନାହିଁ କିନ୍ତୁ କେହି ଶୁଣୁନାହାନ୍ତି କୌଣସି ପ୍ରକାର ଫୋନ୍ ଉଠାଇଲେ ବି କଥାବାର୍ତ୍ତା କରୁନାହାନ୍ତି ଏ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିବା ପାଇଁ ବିଜୁଳି ବିଭାଗ ସ୍ୱତନ୍ତ୍ର କାଲା ହୋଇଯାଇଛି ଅନ୍ଧ ହୋଇଯାଇଛି ଏ କଥା ଶୁଣିବାକୁ ନା ସରକାର ନା ଟାଟା ପାୱାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏମାନେ କେହି ଲୋକଙ୍କ ସୁବିଧା ଲୋକଙ୍କର ବିଜୁଳି ସେବା ପ୍ରଦାନ କରିବା ଅନବରତ ବିଜୁଳି ସେବା ପ୍ରଦାନ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ବିଜୁଳି ସେବା ପାଇଁ ଗୋଟେ ପ୍ରକାର ବିଫଳ ହୋଇଛନ୍ତି ଏହାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ରେମୁଣା ପକ୍ଷରୁ ଆପଣ ଦେଖୁଥାନ୍ତୁ ଯେଉଁ ଟାଟାର ଯେଉଁ ବିଦ୍ୟୁତ୍ ଅଫିସ୍ ଅଛି ସେ ଅଫିସ୍ରେ ଜାନୁଗଞ୍ଜ ଗୁଲେଇ ପାଖରେ ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ତା ସହିତ ତାକୁ ବିକ୍ଷୋଭ କରୁଛନ୍ତି ଏବଂ ନାରାବାଜି ମଧ୍ୟ ଦେଉଛନ୍ତି ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଆଜ୍ଞା ଆପଣମାନେ ଜାଣିଥିବେ ସବୁଠୁ ବୋଧେ ଆପଣମାନେ ବି ବହୁତ ସମ୍ମୁଖୀନ ହୋଇଥିବେ କାହିଁକିନା ବିଭିନ୍ନ ସମୟରେ ଯେଉଁ ବିଜୁଳି କଥା ନେଇକି ଆପଣମାନେ ଦାବି କରୁଛନ୍ତି କିନ୍ତୁ ସରକାର ଶୁଣୁନାହାନ୍ତି କ'ଣ ମାନେ କାହିଁକି ଶୁଣୁନାହାନ୍ତି ଆଉ କେତେ ଯଦି ନ ଶୁଣିବେ ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ନେବେ
देखुचंते आपण माने 30 वर्ष धरिकी एक टको विभिन्न कंपनी को इलेक्ट्रिक दायित्व दिया जाउचे किंतु ए जो 2 वर्ष हला टाटा को दिया गला परे जो पर कोरोना महामारी समय रे आज बझबरे ललिता बेड़ा साजिचंती ये नवीन सरकार जो जो कंपनी मान सहित धूतराष्ट्र साजिकी जो अघोषित बिजुली काट जो मैंने बाकी रही जुलूम करके जो प्रकार से मैंने कर आदाय कर ये कोरोना महामारी समय ये गोटे बहुत बड़ निंदनीय कथा ता सहित आपण मैंने देखिथे पिला पाठपढ़ वंचित होती सहित जो ओडिशा रे विद्युत उत्पादन हो कहीं बारंबार सरकार ये विभिन्न कंपनी को देकी जो 2.50 रु 700 टंका वृद्धि करवा 1 यूनिट रु 100 यूनिट को करवा आम दाबी करुचु कि कोल्ड स्टोरेज कथा हो कि चाषी हो सब सब्सिडी मत देवा कथा सहित 50 पैसा वृद्धि इमें नहीं कि लोक हरण करते आप बारंबार एक दाबी उपस्थापन करते सरकार शुणुना किसी प्रभाव पड़ो आप विक्षोभ हाँ ये विक्षोभ द्वारा निश्चय प्रभाव पड़ो जनसाधारण किसी सुविधा मिल जेहेतु आम से कृषक शीतल भंडापी सब्सिडी छाड़ कर पिला पाठ पढ़ापी अघोषित जो बारंबार बिजुली काट 24 घंटा बिजुली आम मगुच 24 घंटा बिजुली दि जाऊ ग्रामांचल तो बहुत असुविधा लोक मैंने सम्मुखीन होती आम भारतीय जनता पार्टी तरफ ये दाबी आम उपस्थापन कर तुरंत ये दाबी को मानवापी पड़ो एवं ये कोरोना महामारी समय भारत बर्षर प्रधानमंत्री नरेंद्र भाई मोदी समस्त जिनस समस्त सुविधा जोगे देला बेले आज कहीं विद्युत उत्पादन होता बेले टाटा कंपनी को दे जो बेड़ी उपर करोड़ा साजिवा कथा साजिचंती सेमिति न करंतु ए करबा द्वारा आम समस्ते जमी जनसाधारण सुविधा पाइबे सुविधा पाती से आप देखुं से विक्षोभ करुं सरकार उपर चाप गोटे प्रकार प्रयोग करते कि कौ भाव लोक मैंने तार सुविधा पाए जो भाई भाव आजिकल अनलाइन पाठपढ़ा कथा कहतु कोल्ड स्टोरेज कथा कहतु चाषी मान कथा कहतु विभिन्न समय से नहीं कि दाबी करे कि जेहेतु महामारी कोरोना अच्छी और बारंबार से अहैतुक विजुली दाम वृद्धि करलर लोक मैंने ना ना असुविधा कितु जेहेतु सरकार समस्त प्रकार व्यवस्था कर लोक निरवच्छिन्न सेवाई से दाबी करी आगामी दिन में सरकार न शुणती तो ये आंदोलन को अधिक और अधिक तीव्रतर करेतावनी देते बालेश्वर कैमरा पर्सन ज्ञानरंजन दास सहित प्रकाश महंती अर्गस न्यूज़।